ଅମିତା ମିନ୍ ଯେଉଁ ରହିଛନ୍ତି ଆସିଷ୍ଟାଣ୍ଟ କଲେକ୍ଟର ତାଙ୍କର ମୃତ୍ୟୁକୁ ନେଇକି ସସ୍ପେନ୍ସ ଜାରି ରହିଛି। ଏନେଇକି ଗତକାଲି କଂଗ୍ରେସ ତରଫରୁ ଡିଆଇଜିଙ୍କ ଜରିଆରେ ଏକ ଦାବିପତ୍ର ମଧ୍ୟ ଦିଆହେଇଥିଲା ଯେ ଏହାକୁ ନେଇକି ଏକ ସିବିଆଇ ତଦନ୍ତ କରାଯାଉ, କାହିଁକିନା ଘଣ୍ଟା ପରେ ଘଣ୍ଟା ବିତୁଛି ଏବଂ ଏନେଇକି ସସ୍ପେନ୍ସ ମଧ୍ୟ ବଢ଼ିବାରେ ଲାଗିଛି ଆସିଷ୍ଟାଣ୍ଟ କଲେକ୍ଟରଙ୍କର। ତେବେ କେମିତି ତାଙ୍କର ମୃତ୍ୟୁ ହେଲା ଏବଂ ମୃତ୍ୟୁ ପଛର କାରଣ କ'ଣ, ଏନେଇକି ପରିବାର ପକ୍ଷରୁ ଏଡିଏମ୍ କଲେକ୍ଟର ଏବଂ ଯେଉଁ ସେନ୍ସିରି ପାର୍କ ରହିଛି ତା'ର ଯେଉଁ ସିକ୍ୟୁରିଟି ଗାର୍ଡ଼ ରହିଛନ୍ତି ସେହି ଗାର୍ଡ଼ଙ୍କ ନାଁରେ ମଧ୍ୟ ଅଭିଯୋଗ କରାଯାଉ, କିନ୍ତୁ ଏନେଇକି ପୋଲିସ କୌଣସି ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ସୂଚନା ଦେଉନାହିଁ। ଏପଟେ ଯଦି ଆମେ ଦେଖିବା ତାହେଲେ ପୋଷ୍ଟମର୍ଟମ ରିପୋର୍ଟରେ ସେ ଆତ୍ମହତ୍ୟା କରିଥିବା ଯାହା ପୋଲିସ ସୂଚନା ଦେଉଛି, କିନ୍ତୁ ଏନେଇକି କୌଣସି ସ୍ପଷ୍ଟତା ମିଳିପାରୁନାହିଁ, ଯଦ୍ୱାରା କି ବର୍ତ୍ତମାନ ସୁନ୍ଦରଗଡ଼ ଆଦିବାସୀ ମଞ୍ଚ ତରଫରୁ ବର୍ତ୍ତମାନ ଏଡିଏମ୍ ଅଫିସ୍ ସିଧାସଳଖ ଆପଣ ଚିତ୍ର ଦେଖିପାରୁଛନ୍ତି କି ଭାବରେ ଘେରା କରିଛନ୍ତି ଏବଂ ଗୋଟିଏ ଦାବି କରିଛନ୍ତି ଯେ ଏଡିଏମ୍ ବାହାରକୁ ଆସନ୍ତୁ ଏବଂ ସିଧାସଳଖ ପ୍ରତିଶ୍ରୁତି ଦିଅନ୍ତୁ ତାଙ୍କର ଯେଉଁ ନ୍ୟାୟ ଦାବି ପାଇଁ। ତେବେ ଆସନ୍ତୁ ଆମ ସହିତ ଆନ୍ଦୋଳନକାରୀମାନେ ରହିଛନ୍ତି, ତାଙ୍କୁ ପଚାରିଛି ପ୍ରକୃତିରେ କେଉଁ ଉଦ୍ଦେଶ୍ୟରେ ସେମାନେ ଆନ୍ଦୋଳନ କରିଛନ୍ତି। ଏଇ ଯେଉଁ ସୁସ୍ମିତା ମିନ୍ସକୁ ଯାହା ହତ୍ୟା ହେଇଛି ସେ ଲାଗି ଆମେ ଆଜି ଏଡିଏମ୍ ଅଫିସ୍କୁ ଘେରା କରାଯାଇଛି, ଆଉ ଯାହା ଯେହେତୁ ପୋଲିସ ପ୍ରଶାସନ ଆମର ଏଫଆଇଆର୍ ନେଲେ ନାହିଁ, ଏଫଆଇଆର୍ ଦେବା ପାଇଁ ଆମେ ବାଧ୍ୟ କଲୁ। ସୁସ୍ମିତା ମିନ୍ସକୁ ମର୍ଡ଼ର କରାହେଇଛି ବୋଲି ତାକୁ ଏଫଆଇଆର୍ ଦିଆହେଇଛି, କିନ୍ତୁ ଏଫଆଇଆର୍ IIC ଟୋଟାଲ ମନା କରିଦେଲେ କି ମୁଁ ଉପର ଲେବଲ୍ରୁ ଯାହା ଅର୍ଡ଼ର ହେବ କି ଆଦେଶ ହେବ ସେଇ ହିସାବରେ ମୁଁ ନେବି, ମୋ ଇଚ୍ଛାରେ ନେଇପାରିବି ନାହିଁ କହିଲା। ତ ମୁଁ ତାକୁ କହୁଛି ଯେ ଯଦି ଥାନା IIC ଥାନା ଡ୍ୟୁଟି ନା ଉପରବାଲା ଆଦେଶର ସେ ଥାନାରେ ଡ୍ୟୁଟି କରିଛି, IIC ର କାମ କ'ଣ, ସେ IIC ର କାମ ହେଉଛି ଥାନାରେ ଯେଉଁ FIR ଆସିବ ସେ ତା ଗ୍ରହଣ କରିବ, FIR ଲଜ୍ କରିବ। କିନ୍ତୁ ଆମେ କଲେକ୍ଟର ଆଉ ଏଡିଏମ୍କୁ ଆମେ ଦେଇ କରୁଛୁ, ଯେହେତୁ ତାଙ୍କର ଅଣ୍ଡରରେ ସେ କାମ କରୁଛି, ସେ କେମିତି ଜାଣିଲେ ସେ ଡିପ୍ରେସ୍ ମେଣ୍ଟାଲ ଥିଲା ବୋଲି, କେମିତି ଗୁରୁଣ୍ଡିଆ BDO କୁ ପଠାଇଲେ ଆଉ CDPO କୁ ପଠାଇଲେ, ସେ କେମିତି ଜାଣିଥିଲେ ଯେ ତାର ମେଣ୍ଟାଲ ଡିପ୍ରେସ୍ ଅଛି ବୋଲି। ତେଣୁ ତଦନ୍ତ CBI ଇନକ୍ୱାରି ହଉ, ଆଉ ଯେଉଁ ହତ୍ୟାକାରୀ ଯେଉଁମାନଙ୍କୁ କାଢ଼ା ସେ କାଢ଼ା ଦଣ୍ଡ ଦିଆଯାଉ। ଦେଖନ୍ତୁ ସତ କଥା, ଏଇଟା କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, କାରଣ ଯେଉଁ ଅଭିଯୋଗ ଏମାନେ FIR ଦେବା ପାଇଁ ଆସିଥିଲେ ତା ଭାଇ ଆଉ ତା ମା, କିନ୍ତୁ ସେ FIR ମଧ୍ୟ ସେମାନେ ନେଇ ଗ୍ରହଣ କରିନାହାନ୍ତି। ସେମାନେ ଯେତେବେଳେ IIC କହୁଛନ୍ତି କି ପ୍ଲାଣ୍ଟ ସାଇଡ୍ ଥାନାବାଲା କହୁଛି କି ନାଇଁ ମୋ ଉପର ଆଡ଼ରୁ ମୋର ଚାପ ଆସୁଛି ଯାହାଫଳରେ ମୁଁ ନେଇପାରୁନି ସେ FIR କୁ, କେଉଁ ହିସାବରେ ସେ କହିପାରିବ? ମହିଳାକୁ ସମାନ ଦିଆଯାଉଛି? ବିଲକୁଲ ନାହିଁ, ମହିଳାକୁ ସମାନ ବିଲକୁଲ ଦିଆଯାଉ ନାହିଁ, କାହିଁକି ଆମେ ଦେଖିପାରୁଛୁ ବର୍ତ୍ତମାନ ମହିଳାକୁ ସଶକ୍ତିକରଣ ନାଁରେ ଆଜି ମହିଳାକୁ ଅନ୍ୟାୟ ଅତ୍ୟାଚାର ଶୋଷଣ କରାଯାଉଛି, ଯେଉଁଭଳି ଆଜି ଆମେ ପଦପଦବୀରେ ଥାଇକି ଆମେ ମହିଳାମାନେ ସୁରକ୍ଷିତ ନାହୁଁ। ଆଜି ଏଇ ADM ଅଫିସରେ କାର୍ଯ୍ୟରତ ମହିଳା ଯେଉଁଠିକି ଆମର ଆସିଷ୍ଟାଣ୍ଟ କଲେକ୍ଟର ଥାଇକି ସେ ସୁରକ୍ଷିତ ନାହାନ୍ତି, ଆମେ କେମିତି ସୁରକ୍ଷିତ ମନେ କରିବୁ? ବିଲକୁଲ ଆମେ ସୁରକ୍ଷିତ ନାହୁଁ, ସେ ଆମକୁ ଅନ୍ୟାୟ ଅତ୍ୟାଚାରରେ ଶୋଷଣ କରୁଛନ୍ତି। ଆପଣ ଶୁଣୁଥିଲେ ଯେ କିଭଳି ଭାବରେ ମହିଳାମାନେ ସୁରକ୍ଷିତ ନାହାନ୍ତି, ତେବେ ଦେଖନ୍ତୁ ଇଏ ହେଉଛି ତାର ତାଜା ଦୃଶ୍ୟ ଯେ କିଭଳି ଭାବରେ ବର୍ତ୍ତମାନ ଶହ ଶହ ମହିଳା ଆଦିବାସୀ ଆସିକି ଧାରଣାରେ ବସିଛନ୍ତି। ଚାଲନ୍ତୁ ଆଉ କିଛି ପ୍ରତିକ୍ରିୟା ନେବା। ଆମେ ସୁସ୍ମିତା ସେନଙ୍କ ପାଇଁ ନ୍ୟାୟ ଚାହୁଁଛୁ, ତାଙ୍କୁ ଷଡ଼ଯନ୍ତ୍ର କରିକି ହତ୍ୟା କରାଯାଇଛି, ଯିଏ ହତ୍ୟା କରିଛି ଯିଏ ଷଡ଼ଯନ୍ତ୍ର କରିଛି ତାଙ୍କୁ ଗିରଫ କରାଯାଉ। ସହକାରୀ ଜିଲ୍ଲାପାଳଙ୍କ ମୃତ୍ୟୁ ଘଟଣାରେ ବର୍ତ୍ତମାନ ସୁନ୍ଦରଗଡ଼ ADMଙ୍କ ଅଫିସ ଘେରାଉ କରାଯାଇଛି ଆଦିବାସୀ ମଞ୍ଚ ପକ୍ଷରୁ, ଏବଂ ଏ କଥାକୁ କେମିତି ତୁରନ୍ତ ସମାଧାନ ହେବ ଏବଂ ବିଶେଷ କରି କ'ଣ ହତ୍ୟା କିଏ କରିଛି ଆ ପଛରେ କାରଣ କ'ଣ ତା ମଧ୍ୟ ପୋଲିସ ତୁରନ୍ତ ଖୋଜି ବାହାର କରୁ, ଏନେଇ ପ୍ରତିବାଦ କରାଯାଇଛି। ଧନ୍ୟବାଦ ଚିନ୍ମୟ ମିଶ୍ର, ଆମ ପ୍ରତିନିଧି ଯୋଡ଼ି ହେଇଥିଲେ, ଅଧିକ ସୂଚନା ଦେଉଥିଲେ। जदि आपणको आम भिडियोटी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलंतु नहीं।